ଆଫଗାନିସ୍ତାନକୁ ଭାରତର ସହାୟତା। ଆଫଗାନକୁ ତାଲିବାନ ଶାସନ କରିବା ପରେ ପ୍ରଥମ ଥର ପାଇଁ ଭାରତ ପଠାଇବ 10 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା। ସାରା ବିଶ୍ୱରେ ପୁଣି ଥରେ କରୋନା ସଂକ୍ରମଣ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ସଂକ୍ରମଣ ଫଳରେ ଏବେ କିଛି ଦେଶର ସ୍ଥିତି ଖରାପ ହେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର ବେଳେ ଭାରତରେ ବିକଶିତ ହୋଇଥିବା କରୋନା ବିରୋଧୀ ଟିକା କୋଭାକ୍ସିନ୍କୁ ଭାରତ ସରକାର ଅନ୍ୟ କିଛି ଦେଶକୁ ସହାୟତା ଆକାରରେ ପଠାଇଥିଲେ। ଏବେ କେନ୍ଦ୍ର ସରକାର ପୁଣି ଥରେ ଆଫଗାନିସ୍ତାନକୁ କୋଭାକ୍ସିନ୍ ଟିକାର 10 ଲକ୍ଷ ଖୋରାକକୁ ଆଫଗାନିସ୍ତାନକୁ ପଠାଇବା ନେଇ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଆଫଗାନିସ୍ତାନ ତାଲିବାନୀଙ୍କ ନିୟନ୍ତ୍ରଣକୁ ଆସିବା ପରେ ପ୍ରଥମ ଥର ପାଇଁ ଭାରତ ଭ୍ୟାକ୍ସିନ୍ ପଠାଇବ। ସୂଚନା ମୁତାବକ, ପ୍ରଥମ ଦଫାରେ କୋଭାକ୍ସିନ୍ର 5 ଲକ୍ଷ ଖୋରାକ ଇରାନର ମହାନ ଏୟାରୱେଜରେ ଆଫଗାନିସ୍ତାନ ପଠାଯିବ। କୁହାଯାଉଛି କି, ଏହି ଟିକା ଆସନ୍ତା ଶନିବାର ଦିନ କାବୁଲରେ ପହଞ୍ଚିବ। ଏହାପରେ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ବାକି 5 ଲକ୍ଷ ଖୋରାକ ଆଫଗାନିସ୍ତାନ ପଠାଯିବ ବୋଲି ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ସରକାରୀ ମେଳାକୁ ଡରୁଛି କରୋନା। କୋଭିଡକୁ ନେଇ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି। ଜାନୁଆରୀ ମାସରେ କୌଣସି ମେଳା କି ପ୍ରଦର୍ଶନୀ ହେବ ନାହିଁ ବୋଲି ନୋଟିଫିକେସନ କଲେ ସରକାର। କିନ୍ତୁ ନିଜେ ମେଳା ଆୟୋଜନ କରି ନିଜ ନିୟମକୁ ଭାଙ୍ଗିଦେଲେ ସରକାର। ନୂଆ ବର୍ଷରେ ପୂର୍ବରୁ ମଠ ମନ୍ଦିର ଠାରୁ ନେଇ ହୋଟେଲ, ବଣଭୋଜି ସବୁ ବନ୍ଦ କରିଦେଲେ। କିନ୍ତୁ ଲୋକଙ୍କ ପାଇଁ ଖୋଲା ରହିଲା ଶିଶିର ସରସ ମେଳା। ନୂଆ ବର୍ଷର ସନ୍ଧ୍ୟାରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଲାଗିଥିଲା ନାହିଁ ନଥିବା ଭିଡ଼। ସବୁକିଛି ବନ୍ଦ ଥିବାରୁ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ମେଳା ବୁଲି ମଜା ଉଠାଇଲେ ଲୋକ। ଆଉ ଚୁଲିକୁ ଗଲା କୋଭିଡ କଟକଣା। ଧର୍ମକୁ ଆଖି ଠାର ଭଳି 6 ଫୁଟ ଦୂରତ୍ୱ ରଖିବା ପାଇଁ ଗେଟ୍ ସମ୍ମୁଖରେ କୋଭିଡ ନିୟମ ଭରା ବୋର୍ଡ ଦୁଇ ଦୁଇଟି ଲାଗିଥିଲା। କିନ୍ତୁ ଏହାକୁ ମାନୁଛି କିଏ? ଏମିତିକି ମେଳା ଭିତରକୁ ଏଣ୍ଟ୍ରି ଗେଟ୍ର ତାପମାତ୍ରା ମାପିବା ପାଇଁ ଦୁଇ ଭଲେଣ୍ଟିୟରଙ୍କୁ ନିୟୋଜିତ କରାଯାଇଛି ସତ, କିନ୍ତୁ ସବୁଠୁ ମଜା କଥା ହେଲା, ସେମାନଙ୍କୁ ଜଣା ହିଁ ନାହିଁ ଶରୀରର ନର୍ମାଲ ତାପମାତ୍ରା କେତେ। ପଚାରିଲା ବେଳକୁ ପାଟିରୁ କଥା ବାହାରୁନି। କହୁଛନ୍ତି, ଆମକୁ କିଛି ଟ୍ରେନିଂ ଦିଆଯାଇନି, ଖାଲି ତାପମାତ୍ରା ମାପିବାକୁ କୁହାଯାଇଛି। କେବଳ ବଣଭୋଜି ନୁହେଁ, ରାଜଧାନୀରେ ସମସ୍ତ ଫୁଡ କୋର୍ଟକୁ ମଧ୍ୟ ବୁଲି ବୁଲି ବନ୍ଦ କରିଦିଆଗଲା ନୂଆବର୍ଷ ପୂର୍ବରୁ। ପୁଲିସ ଗାଡ଼ି ବୁଲି ବୁଲି ଭିଡ଼ ନ ଜମାଇବାକୁ ପ୍ରଚାର କଲା, କିନ୍ତୁ ମେଳା ଭିତରେ ଥିବା ଫୁଡ କୋର୍ଟରେ ପୁରା କୋଭିଡ କଟକଣାର ଧଜିଆ ଉଡୁଥିଲା। ପରବର୍ତ୍ତୀଟି ହେଲା, ବଜେଟ୍ ପୂର୍ବରୁ ମତାମତ ମାଗିଲେ ରାଜ୍ୟ ସରକାର। କେମିତି ପଠାଇବେ ଜାଣନ୍ତୁ। 2022-23 ବର୍ଷ ପାଇଁ ବଜେଟ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବଜେଟ୍ ପ୍ରସ୍ତୁତି ପୂର୍ବରୁ ଜନସାଧାରଣଙ୍କ ଠାରୁ ମତାମତ ଆହ୍ୱାନ କରିଛନ୍ତି ରାଜ୍ୟ ସରକାର। ସୋସିଆଲ ମିଡିଆ, ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଓ ଇମେଲ ଭଳି ସାମାଜିକ ଗଣମାଧ୍ୟମରେ ମତାମତ ଆହ୍ୱାନ କରାଯାଇଛି। ନାଗରିକମାନେ ଜାନୁଆରୀ 1ରୁ 31 ତାରିଖ ଭିତରେ ନିଜର ମତାମତ ପଠାଇ ପାରିବେ। 2022-23 ବର୍ଷର ବଜେଟ୍ ପ୍ରସ୍ତୁତି ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଜନସାଧାରଣଙ୍କ ଠାରୁ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲ budget.odisha.gov.inରେ ଉପଲବ୍ଧ ରହିବ। ଏହି ପରାମର୍ଶଗୁଡ଼ିକ ଇମେଲ ଦ୍ୱାରା odisha.budget@gov.in ଠିକଣାରେ ପଠାଇ ପାରିବେ। ଏହାଛଡ଼ା ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ମୋବାଇଲ ନମ୍ବର 9438161111, ସୋସିଆଲ ମିଡ଼ିଆ ଟ୍ୱିଟର ଓ ଫେସବୁକରେ ଜନସାଧାରଣ ପଠାଇ ପାରିବେ। ପରବର୍ତ୍ତୀଟି ହେଲା, ନୂଆ ବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୋଦି। ନବବର୍ଷରେ ଚାଷୀଙ୍କୁ ଟଙ୍କା ପଠାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପିଏମ୍ କିଷାନ ଯୋଜନାରେ 10ମ କିସ୍ତି ଭାବେ 10.09 କୋଟିରୁ ଅଧିକ ଚାଷୀଙ୍କୁ 20,900 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଏକ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଏହି ଟଙ୍କା ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି ଇନଷ୍ଟଲମେଣ୍ଟରେ 2000 କରି ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥାଏ। ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯାଇଥାଏ। ଏଥିସହ ଭର୍ଚୁଆଲ ଇଭେଣ୍ଟ କାର୍ଯ୍ୟକ୍ରମରେ ମୋଦି 351 ଚାଷୀ ଉତ୍ପାଦକ ସଂଗଠନକୁ 14 କୋଟିରୁ ଅଧିକ ଇକ୍ୱିଟି ପ୍ରଦାନ କରିଛନ୍ତି। ଏଥିରେ 1.24 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ ଦେଶର ନଅ ଜଣ ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ମନ୍ତ୍ରୀ ଏବଂ ବିଭିନ୍ନ କୃଷି ଅନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ।